ଜୟ ଶ୍ରୀରାମ। କୁଖ୍ୟାତ ମାଓବାଦୀ ହିଡ଼ିମ୍ବାକୁ ମାରି ଦିଆଗଲା ବୋଲି କେତେକ ଷ୍ଟୁଡେଣ୍ଟ କମ୍ୟୁନିଷ୍ଟ ପାର୍ଟିର ପିଲାମାନେ ମୋଦିକି ବିରୋଧ କରୁଛନ୍ତି। ଏମାନଙ୍କୁ ଉସ୍କଉଛି କିଏ? ନା କଂଗ୍ରେସ, ଅନ୍ୟାନ୍ୟ ଦଳମାନେ। ଏହି ହିଡ଼ିମ୍ବା କ'ଣ ଯେ କୃତି କରିଛି ସାରା ଦେଶ ଜାଣିଛି। ଏହି ହିଡ଼ିମ୍ବା ନିରୀହ 300 ଲୋକଙ୍କୁ କଲବଲ କରି ମାରିଛି। ଏହି ହିଡ଼ିମ୍ବା ନିରୀହ ଆଦିବାସୀମାନଙ୍କୁ କଲବଲ କରି ମାରିଛି, ଲୁଟ୍ ମଧ୍ୟ କରିଛି। ଏହି ହିଡ଼ିମ୍ବା 2013 ମସିହାରେ କଂଗ୍ରେସର 27 ଜଣ ନେତାଙ୍କୁ ଏହି ହିଡ଼ିମ୍ବା କଲବଲ କରି ରାସ୍ତାରେ ଘୋଷାଡ଼ି ମାରିଛି। ସେତେବେଳେ କଂଗ୍ରେସ ଦଳ କୋଟିଏ ଟଙ୍କା ପୁରସ୍କାର ଘୋଷଣା କରିଥିଲା ଯେ ହିଡ଼ିମ୍ବାକୁ ଧରେଇ ଦେବ, ସେ ନେବ। ଏହି ହିଡ଼ିମ୍ବା କେତେକ ସିଆର୍ପିମାନଙ୍କୁ ବିସ୍ଫୋରଣ କରି ମାରିଦେଇଛି। ଚାରିଆଡ଼େ ବୋମା ବିସ୍ଫୋରଣ କରି ଲୋକମାନଙ୍କୁ ହଇରାଣ କରିଛି। ଶାସନ ପ୍ରଶାସନକୁ ଦୋହଲେଇ ଦେଇଛି। ଏହି ହିଡ଼ିମ୍ବା, ଏହି କଂଗ୍ରେସ ଦଳ ଆଜି ମୋଦିକି ବିରୋଧ କରୁଛି। ଏମାନେ ରାଜନୀତି ପାଇଁ ଏତେ ତଳକୁ ଖସି ଯାଇଛନ୍ତି, ସୀମା ବାହାର। ଗୋଟିଏ ଓଡ଼ିଆରେ କଥା ଅଛି ଯେ ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ। କାହାକୁ କହିବା, ଶୁଣିବ କିଏ? ନମସ୍କାର।